এটি কিয়ে শাসন চলাউছি, কিয়ে শাসন চলাউছি, এটি কলা পাহাড় মানে শাসন চলাউছন্তি, ওড়িশাকু বহু লুণ্ঠিত করিবার ইয়ে এক ষড়যন্ত্র হে। মু নবীন বাবুকু জানে, মু কিশোর মহান্তিক কথা মনে পকাইলি। কিশোর মহান্তিক প্রচার পাই নবীন বাবুকু সাঙ্গে মু আসিছিলি, মু বি পার্লামেন্ট লড়ুছিলি, আমি একাবেলে আসিছিলু, মু নবীন বাবুকু পাখরু জানে। আজ নবীন বাবু ତାଙ୍କ ରାଜ୍ୟର ତାଙ୍କର କ୍ୟାବିନେଟ୍ ମନ୍ତ୍ରୀମାନେ ଭେଟନ୍ତି ନାହିଁ, ଭେଟିବାର ସୁଯୋଗ ନାହିଁ। ତାଙ୍କ ଦଳର ଏମଏଲଏ ମାନେ ଭେଟିବାର ସୁଯୋଗ ନାହିଁ। ରାଜ୍ୟର ମୁଖ୍ୟ ଶାସନ ସଚିବ ମୋ ପାଖରେ ଯାହା ଖବର ଅଛି, ବୋଧେ ନିଯୁକ୍ତି ହେବା ଦିନ ଭେଟିନାହାନ୍ତି। ଡିଜି ମହାଶୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିବାର ଅବକାଶ ନାହିଁ। ଏଠି କିଏ ଶାସନ ଚଲଉଛି, କିଏ ଶାସନ ଚଲଉଛି, ଏଠି କଳା ପାହାଡ ମାନେ ଶାସନ ଚଲଉଛନ୍ତି, ଓଡିଶାକୁ ବହୁ ଲୁଣ୍ଠିତ କରିବାର ଇଏ ଏକ ଷଡଯନ୍ତ୍ର ହେଇଛି। ଏଇଠି ମତେ ସାମ୍ବାଦିକ ବନ୍ଧୁମାନେ ପଚାରୁଥିଲେ ଏଇଟା ହେଲାନି ସେଇଟା ହେଲାନି, ମୁଁ କହିଲି ମୋର ଆଜି ନିବେଦନ, ଆଜି ଟିକେ ମୁଖ୍ୟମନ୍ତ୍ରୀଙ୍କୁ 4 ବେଳେ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯାଇକି ଟିକେ ଏୟାରପୋର୍ଟ ପାଖରେ ପହଞ୍ଚନ୍ତୁ, ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ ଯେ ଟ୍ରାଇବାଲ ଆଡଭାଇଜରି କମିଟି କାହିଁକି ବସିନେ, କାହିଁକି କୋଲାବିରା କିର୍ମିରାର ଆଇଟିଡିଏ ହେଲା ପରେ ଘୋଷଣା ହେଇନି, କାହିଁକି ସମର୍ଥ ଅଗ୍ରୱାଲର ହତ୍ୟାର କାରଣ ଜଣାପଡ଼ିନି, କାହିଁକି ଗରିବ ଲୋକମାନଙ୍କୁ 23,000 ଘର ନରେନ୍ଦ୍ର ମୋଦି ଦେବା ପରେ ଆପଣ ଏଠି କ୍ରିୟାନ୍ୱୟନ କରିନାହାନ୍ତି, କାହିଁକି ଏଠି ଗରିବ ମା ମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା ପାଇଖାନା ଚୋରି ହେଇଛି, କାହିଁକି ଏଠି ଗରିବ ଲୋକର ଜମି ଉପରେ ଜୋର ଜବରଦସ୍ତି ପାଉଁଶ ପକାଇକି ପ୍ରଦୂଷଣ ବଢାଯାଉଛି, କାହିଁକି ଝାରସୁଗୁଡା ଜିଲ୍ଲାର ଭାଇ ଭଉଣୀମାନେ କହିଲେ ଝାରସୁଗୁଡା ଜିଲ୍ଲାର ଲୋକ ଏଇଠି ରୋଜଗାର କରୁଛି ନା ବାହାର ଜିଲ୍ଲାକୁ କାମ କରିବା ପାଇଁ ଯାଉଛି, ଏଇଠି କାମ କରୁଛି ନା ବାହାର ଜିଲ୍ଲାକୁ ଯାଉଛି କାମ କରିବା ପାଇଁ, ବାହାରକୁ ଯାଉଛି ନା ନାହିଁ, ଆଜି ମୁଖ୍ୟମନ୍ତ୍ରୀ ଉତ୍ତର ଦେବାର ଆବଶ୍ୟକତା ଅଛି। ବନ୍ଧୁଗଣ, ଇଏ ନିର୍ବାଚନ ଏକ ପ୍ରସଙ୍ଗ ମାତ୍ର, ନିର୍ବାଚନ ମୁଁ ଆଉ ଥରେ କହୁଛି ଭଲ କାରଣ ଯୋଗୁଁ ନିର୍ବାଚନ ହେଲାନି, ତାଙ୍କ ପରିବାର ପ୍ରତି ଆମର ସଦିଚ୍ଛା ଶୁଭେଚ୍ଛା ଅଛି, କିନ୍ତୁ ଏଇଟା ବ୍ୟକ୍ତିଗତ ବିଷୟ ନୁହେଁ, ଏଇଟା ନିଜର ବ୍ୟାପାର ନୁହେଁ, ଏଠି ଶିଳ୍ପ କେମିତି ହବ, ଯେଉଁ ରାଜ୍ୟରେ ଯେଉଁ ଶିଳ୍ପାଞ୍ଚଳରେ ଶାନ୍ତି ରହିବ ନାହିଁ, କ୍ୟାବିନେଟ୍ ମନ୍ତ୍ରୀର ହତ୍ୟା ହେବ, ଶିଶୁର ହତ୍ୟା ହେବ, ଆଇନ କାନୁନ ଚାଲିବ ନାହିଁ, ସେ ଜାଗାରେ ନିବେଶ କେମିତି ଆସିବ, ରୋଜଗାର କେମିତି ବଢିବ, ଲୋକଙ୍କର ସମ୍ପନ୍ନତା କେମିତି ବଢିବ, ହଜାର ହଜାର କୋଟି ଟଙ୍କା ନରେନ୍ଦ୍ର ମୋଦି ଦିଲ୍ଲୀ ପାଇଁ ପଠାଇଲା ପରେ ବି ଜିଲ୍ଲାରେ କ୍ରିୟାନ୍ୱୟନ ହେବେ ହେଇପାରିବନି। ବନ୍ଧୁଗଣ, ଆଜି ସେଇପାଇଁ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତାକୁ ନେଇକି ଆମ ଦଳ ତାଙ୍କ ଧରିତ୍ରୀ ପାର୍ଟିଙ୍କୁ ପ୍ରାର୍ଥୀ କରିଛି। ଏ ବିଷୟ ବ୍ୟକ୍ତିଗତ ବିଷୟ ନୁହେଁ, ଏ ବିଷୟ ନୀତିର ବିଷୟ, ଏ ବିଷୟ ସିଦ୍ଧାନ୍ତର ବିଷୟ, ଏ ବିଷୟ ଓଡ଼ିଶାର ସ୍ୱାର୍ଥର ବିଷୟ, ଏ ଓଡ଼ି ବିଷୟ ପଶ୍ଚିମାଞ୍ଚଳର ସୁରକ୍ଷାର ବିଷୟ।